ବର୍ତ୍ତମାନ ସମୟରେ ସିରିଏଲ୍ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଯେଉଁମାନେ ପ୍ରକୃତରେ ତାରିଣୀ ଆଖିରେ ତାରା ସିରିଏଲ୍କୁ ବେଶ ପସନ୍ଦ କରୁଛନ୍ତି, ସେଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। କାର୍ ଦୁର୍ଘଟଣାରେ ସବୁ କିଛି ଓଲଟପାଲଟ ହେଇଗଲା। ହସଖୁସିର ସଂସାରରେ ଦୁଃଖର କଳାବାଦଲ ଖେଳିଯାଇଛି। ତାରିଣୀ ଆଖିରେ ତାରା ଧାରାବାହିକର ତୁଷାର ଏବଂ ତାରିଣୀଙ୍କର କାର୍ ଦୁର୍ଘଟଣା ଘଟିଛି ଏବଂ କାର୍ ଦୁର୍ଘଟଣାରେ ସବୁ କିଛି ଛାରଖାର ହୋଇଯାଇଛି। ସବୁକିଛି ସ୍ୱପ୍ନ, ସବୁକିଛି ଆଶା ଭରସା, ହସ ଖୁସିର ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ଆଉ ନାହାନ୍ତି ତୁଷାର ଏବଂ ତାରିଣୀ। କାର୍ ଦୁର୍ଘଟଣାରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ତାରା ତାରିଣୀଙ୍କର ପରିବାରରେ ବର୍ତ୍ତମାନ ସମୟରେ ଦୁଃଖର ଲହରୀ ଖେଳିଯାଇଛି। ହଠାତ୍ ଏମିତି କ'ଣ ସବୁ ଘଟିଗଲା, କେହି ବି ଯେଉଁ ଘଟଣାକୁ ସହଜରେ ବି ଗ୍ରହଣ କରିପାରୁନାହାନ୍ତି। ତେବେ କ'ଣ ସବୁ ଏମିତି ହେଲା, ପ୍ରକୃତରେ ଏହା ପଛରେ କ'ଣ ରହିଛି ଏହା କାରଣ? ଦର୍ଶକ ବନ୍ଧୁ, ଯେତେବେଳେ ତାରାଙ୍କୁ ଖୋଜିବାକୁ ତାରିଣୀ ଆଉ ତୁଷାର ଯାଉଥିବେ କାର୍, ତାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହେବ ଏବଂ ସେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯିବେ। ଆପଣମାନେ ଆଗାମୀ ଅଧ୍ୟାୟରେ ଏମିତି କିଛି ତାରିଣୀ ଆଖିରେ ତାରା ଧାରାବାହିକରେ ଦେଖିବାକୁ ଯାଉଛନ୍ତି। ଆପଣଙ୍କୁ ଏହି ଧାରାବାହିକଟି କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖିବେ।